ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପତିତ ପାବନ ବାନା ହେଉଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ରରେ ପ୍ରତିଦିନ ଉଡ଼ୁଥିବା ପବିତ୍ର ପତାକା। ପତିତ ଅର୍ଥ ପାପୀ ବା ଦୀନହୀନ ଏବଂ ପାବନ ଅର୍ଥ ଉଦ୍ଧାରକର୍ତ୍ତା। ଏହି ବାନାଟି ଦର୍ଶାଏ ଯେ ପ୍ରଭୁ ଜଗନ୍ନାଥ ସମସ୍ତ ଅତ୍ୟାଚାରୀ ଏବଂ ପତିତ ବ୍ୟକ୍ତିଙ୍କୁ ପବିତ୍ର କରି ସେମାନଙ୍କୁ ଉଦ୍ଧାର କରିଥାନ୍ତି। ଦୈନିକ ଅପରାହ୍ନରେ ଚୁନରା ସେବକମାନେ 214 ଫୁଟ ଉଚ୍ଚ ଶ୍ରୀମନ୍ଦିର ଶିଖରକୁ ଚଢ଼ି ଏହି ବାନା ପରିବର୍ତ୍ତନ କରିଥାନ୍ତି। ଏହାକୁ ଅତ୍ୟନ୍ତ ପବିତ୍ର ଓ ବିପଦପୂର୍ଣ୍ଣ ସେବା ଭାବରେ ବିବେଚନା କରାଯାଏ। ବାନାଗୁଡ଼ିକ ବିଭିନ୍ନ ଆକାରର ହୋଇଥାଏ। ଏହାକୁ ହାତରେ 12 ହାତ ଏବଂ 14 ହାତ ପର୍ଯ୍ୟନ୍ତ ମାପ କରାଯାଏ। ମୁଖ୍ୟତଃ ନାଲି, ହଳଦୀ ଏବଂ ଧଳା ରଙ୍ଗର ହୋଇଥାଏ। ଏହା ମଧ୍ୟଭାଗରେ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଚିହ୍ନ ଥାଏ। ଶ୍ରୀମନ୍ଦିରରେ ନିତ୍ୟଭୋଗ ଲାଗି ହେବା ପୂର୍ବରୁ ନୀଳଚକ୍ରରେ ପତିତପାବନ ବାନା ଲାଗି ହେବା ବାଧ୍ୟତାମୂଳକ। ଯଦି କୌଣସି କାରଣରୁ ମହାପ୍ରଭୁଙ୍କୁ ଭୋଗ ଲାଗି ନ ହୁଏ, ତେବେ ତାହା ନୀଳଚକ୍ରରେ ଅର୍ପଣ କରାଯାଏ, ଯାହାକୁ ଚକ୍ରମୋହନୀ କୁହାଯାଏ। ଶ୍ରୀମନ୍ଦିର ସିଂହଦ୍ୱାର ପାର୍ଶ୍ୱରେ ଦର୍ଶନ ଦେଉଥିବା ପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ପତିତପାବନ କୁହାଯାଏ। ବାହାରୁ ଆସୁଥିବା ଭକ୍ତମାନେ ମନ୍ଦିର ଭିତରକୁ ନ ଯାଇ ଏହି ପତିତପାବନ ଏବଂ ନୀଳଚକ୍ରର ବାନା ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଏବଂ ପ୍ରଭୁଙ୍କ କୃପା ଲାଭ କରିବାକୁ ଶ୍ରୀମନ୍ଦିରରେ ନିଜ ନାମରେ ବାନା ବାନ୍ଧିଥାନ୍ତି। ଜୟ ଜଗନ୍ନାଥ।